ପରଦା ପଡ଼ିବା ଇଜ୍ ଏ ସେକେଣ୍ଡାରୀ ଇସ୍ୟୁ ସାର୍। ପରଦା ପଡ଼ିବା କଥାଟା ଆପଣ ଯେମିତି ଭାବେ କହୁଛନ୍ତି ସେଇଟା ସେମିତି ନୁହେଁ। ପରଦା ପଡ଼ିବା ସହିତ ଭକ୍ତ ଦର୍ଶନ ହେବ କି ନାହିଁ ସେଇଟା ଦେଟ୍ ଇଜ୍ ଇମ୍ପୋର୍ଟାଣ୍ଟ। ପରଦା ପଡ଼ିବା କଥା ଇଜ୍ ନୋ ୱେ ରିଲେଟେଡ୍ ୱିଥ୍ ଆୱାର ଆମର ମୁଭମେଣ୍ଟ ସାଙ୍ଗରେ। ଆମର ହେଲା ଭକ୍ତ ଦର୍ଶନ, ବିନା ଭକ୍ତ ଦର୍ଶନରେ ରଥଯାତ୍ରା ହେଇଛି। ଏଠି ଯଦି ଭକ୍ତ ଦର୍ଶନ କଥା ସରକାର ଆଲାଉ କରିବେ ତାତ୍କାଳିକ ସ୍ଥିତିରେ କରିବେ। ବର୍ତ୍ତମାନ ଭକ୍ତ ଦର୍ଶନ ସବୁ ମନ୍ଦିରରେ ହେଉଛି କିନ୍ତୁ ଆମର ତ ସେ ଭକ୍ତ ଦର୍ଶନ ମାତ୍ର 5 ଦିନ, ଷଷ୍ଠୀ ସପ୍ତମୀ ଅଷ୍ଟମୀ ନବମୀ ଦଶମୀ। ସେ ନିଷ୍ପତ୍ତିଟା ସରକାର ନେବେ ଇନ୍ ରାଇଟ୍ ଆପ୍ରୋପ୍ରିଏଟ୍ ଟାଇମ୍। ନାଉ ଇଟ୍ ଇଜ୍ ନଟ୍ ନେସେସରୀ ଫର ମୂର୍ତ୍ତି ପ୍ରସଙ୍ଗରେ 2-3 ଦିନ ଭିତରେ ଆଶା ରଖିଛୁ ଆମେ ତାଙ୍କ ବକ୍ତବ୍ୟରୁ। କାରଣ ସେ କେଉଁ କେଉଁ କହିଲେ ମୂର୍ତ୍ତି ହାଇଟ୍ 4 ଫୁଟ୍ 5 ଫୁଟ୍ 6 ଫୁଟ୍ ଇଏ କୌଣସି ମାନେ ଆମ ପାଇଁ ରଖେ ନାହିଁ। ତେଣୁ ସେଇଥିରୁ ମୂର୍ତ୍ତି ଉପରେ ବିଶେଷ ଗୁରୁତ୍ୱ ଆଉ ନାହିଁ ଏବଂ ଭକ୍ତ ଦର୍ଶନ ତାତ୍କାଳିକ ସମୟ ଦେଖିକରି ସେ ନେବେ। ଏବଂ ଆମେ ମହାନଗର ଶାନ୍ତି କମିଟିର ଉଭୟ କମିଟି ଏବଂ କଟକର ବିଶିଷ୍ଟ ଜନନେତାମାନେ ଏବଂ ନିର୍ବାଚିତ ପ୍ରତିନିଧିମାନେ ଯେଉଁମାନେ ଉପସ୍ଥିତ ଥିଲେ ତାଙ୍କର ବିଚାର ସାଙ୍ଗରେ ଆମର ସହମତି ଅଛି, ଆମର କିଛି ଭିନ୍ନ ମତ ନାହିଁ।